ଆପଣମାନେ ଜାଣିଛନ୍ତି ପ୍ରଥମ ସପ୍ତାହ ଭିତରେ ଆମର ମ୍ୟାଟ୍ରିକ୍ ରେଜଲ୍ଟ ବାହାର କରିବା ସମ୍ପର୍କରେ ଆଗରୁ ଆମେ ସୂଚନା ରଖିଥିଲୁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା ଛଅ ତାରିଖ ଦିନ ଦିନ ଗୋଟାଏ ବେଳକୁ କଟକ ବୋର୍ଡ଼ ଅଫିସ୍ଠାରେ ରେଜଲ୍ଟ ପବ୍ଲିଶ୍ ହେବା ପାଇଁ ଯାଉଛି ଛଅ ତାରିଖ ଦିନ ଦିନ ଗୋଟାଏ ବେଳେ ପବ୍ଲିଶ୍ ହେବା ପାଇଁ ଯାଉଛି ରେଜଲ୍ଟ ଆଉ ବାକି କେଉଁଠି ହେବ କେଉଁ ୱେବସାଇଟ୍ରେ ହେବ କ'ଣ କ'ଣ ହେବ ଏ ସମ୍ପର୍କରେ ଡିଟେଲ୍ ବୋର୍ଡ଼ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ ତା'ର ଡିଟେଲ୍ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ କିପରି ଭାବରେ ଦେଖିପାରିବେ ଏ ସମ୍ପର୍କରେ ହେବ ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ୍ ହେବ ତା'ର ୱାନ୍ ଆୱାର୍ ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼୍ ହୋଇଥିବ ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ ସେଗୁଡ଼ିକ ଦେଖା ହୋଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେଠୁ ଦେଖିପାରିବେ ପରବର୍ତ୍ତୀ ସ୍କୁଲ୍ମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଅନ୍ତି ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି ଆଗରୁ କଥା ହେଉଛି ଆମର ଆସେସମେଣ୍ଟ ୱାନ୍ ଇଣ୍ଟର୍ନାଲ୍ ଆସେସମେଣ୍ଟ ଏବଂ ଆପଣଙ୍କର ଆସେସମେଣ୍ଟ ଟୁ ଯେଉଁଟାକୁ ଆମର କଥା ହେଉଛି ହେଇଥିଲା ଯେଉଁଟା କଥା ସେଇ ଆଧାର ହେବ ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ଜଣାଇଛନ୍ତି